ନମସ୍କାର ସାଙ୍ଗମାନେ। ତ ଆସନ୍ତୁ, ଆଜି ଆମ ଡାଲିଆ ଗଛ ବିଷୟରେ କିଛି ଟିପ୍ସ ମୁଁ ଆପଣମାନଙ୍କୁ କହିବି। ତ ଗଛ ଯେହେତୁ ଅଛି ଆମର, ଫୁଲ ତ ନିଶ୍ଚିନ୍ତ ଫୁଟିବ। ତ ମୁଁ ଡାଲିଆ ଗଛ ଗୁଡ଼ିକ ମୋର ଅଟାଟା ଅଟା ଜରିରେ ଲଗାଇ ନେଇଥିଲି। ମୁଁ ଆପଣମାନଙ୍କୁ ଭିଡ଼ିଓଟା ମଧ୍ୟ ସେୟାର କରିଥିଲି। ତ ଆଜି ଦେଖନ୍ତୁ, ସେ ଡାଲିଆ ଗଛ ମୂଳରେ କିଛି ଅନାବନା ଗଛ ଉଠିଛି। ସେଗୁଡ଼ିକ ସଫା କରିବା ଆଉ ତାକୁ ସଫ୍ଟ ପିଞ୍ଚିଂ କରିବା। ପିଞ୍ଚିଂ କାହିଁ କରିବା ନା, ଯେଉଁଠୁ ପିଞ୍ଚିଂ କରିଥିବା ସେଇଠୁ ପୁଣି ନୂଆ ଡାଳ ଆଉ ଶାଖା ଆସିବ, ଆମର ଫୁଲର ସଂଖ୍ୟା ବଢ଼ିଯିବ। ତ ଆମେ ଗୋଟିଏ ସିଧା ହେଇକି ଡାଳରେ ଫୁଲ ଆସିଥିବା କଥା, ଯେହେତୁ ଆମେ ଆଜି ପିଞ୍ଚିଂ କରିବା। ପିଞ୍ଚିଂ କରିସାରିଲା ପରେ ଆପଣମାନେ ଦେଖିବେ, ତା ମୂଳରେ ପୁଣି ଶାଖା ଆସିବ, ନୂଆ ନୂଆ ଡାଳ ଆସିବ, ତା ସହିତ ପୁଣି କଢ଼ ନୂଆ ନୂଆ ଆସିକି ଫୁଲ ଫୁଟିବ। ତ ଯେହେତୁ ଏବେ ତା'ର ସଫ୍ଟ ପିଞ୍ଚିଂ ହେବା ଟାଇମ୍ ହେଇଗଲାଣି, ତ ଦେଖନ୍ତୁ, ମୁଁ ତାକୁ ଆଜି ସଫ୍ଟ ପିଞ୍ଚିଂ କରିନେଉଛି। ଦେଖନ୍ତୁ, ତା'ର ଅଗର ନୂଆ ନୂଆ କଅଁଳିଆ ପତ୍ର ଗୁଡ଼ିକ ଦେଇଥିବା, ଆପଣ ତାକୁ ହାତରେ ଛିଣ୍ଡେଇ ନେବେ, ନାହିଁ ତ ଗୋଟେ ଛୋଟ କଇଁଚି ଦ୍ୱାରା କାଟି ନେବେ। କାଟି ନେବା ଦ୍ୱାରା କ'ଣ ହେବ ନା, ତା'ର ପୁଣି ସେଇ ଜାଗାରେ ନୂଆ ବ୍ରାଞ୍ଚ ଆସିବ ଆଉ ଆମର ବହୁତ ଶୀଘ୍ର କଢ଼ ଫୁଲ ଆସିବ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ।